ପୌରାଣିକ କଥା ଅନୁସାରେ ଯେବେ ମହାଦେବ ମାତା ସତୀଙ୍କର ବିୟୋଗକୁ ସହ୍ୟ ନ କରିପାରି ଧ୍ୟାନରେ ଲୀନ ଥିଲେ, ସେତେବେଳେ ଦେବତାମାନେ କାମଦେବଙ୍କୁ ତାଙ୍କ ଧ୍ୟାନ ଭଙ୍ଗ ପାଇଁ ପଠାଇଲେ। ମହାଦେବ ନିଜର କ୍ରୋଧର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଦେବତାମାନେ ଉପାୟ ଶୂନ୍ୟ ହୋଇପଡ଼ିଲେ। ସେତେବେଳେ ଦେବୀ ସତୀଙ୍କ ଜନ୍ମ ହିମାଳୟର ରାଜାଙ୍କ ପୁତ୍ରୀ ପାର୍ବତୀ ରୂପରେ ହୋଇସାରିଥିଲା। ଦେବୀ ପାର୍ବତୀଙ୍କର ବିବାହ ଯୋଗ୍ୟ ବୟସ ହୋଇସାରିଥିଲା। ସେତେବେଳେ ଦେବର୍ଷି ନାରଦ ଦେବୀଙ୍କୁ ସମସ୍ତ ବିଷୟ କହି ତାଙ୍କୁ କଠୋର ତପସ୍ୟା କରି ମହାଦେବଙ୍କୁ ପ୍ରାପ୍ତ କରିବାର ପରାମର୍ଶ ଦେଲେ। ଦେବୀ ପିତାମାତାଙ୍କୁ ତପସ୍ୟା କରିବା ପାଇଁ ଅନୁମତି ମାଗିବାରୁ ପିତାମାତାଙ୍କର ପୁତ୍ରୀଙ୍କୁ ଏପରି କଷ୍ଟରେ ଦେଖିବାର ଇଚ୍ଛା ନଥିଲେ ସୁଦ୍ଧା ପୁତ୍ରୀର ମନୋବଳ ଦେଖି ସେମାନେ ଅନୁମତି ଦେଲେ। ଏହାପରେ ଦେବୀ କଠୋର ତପସ୍ୟା କରିବା ଆରମ୍ଭ କଲେ। କିଛି ବର୍ଷ ଯାଏଁ ଦେବୀ ଗଛରୁ ଝଡ଼ିଥିବା ବେଲପତ୍ରକୁ ଆହାର କରି ତପସ୍ୟା କଲେ। କିଛି ବର୍ଷ ପରେ ଦେବୀ ବେଲପତ୍ରର ଆହାର ଛାଡ଼ିଦେବାରୁ ତାଙ୍କର ନାମ ଅପର୍ଣ୍ଣା ହେଲା। ଏହାପରେ ଦେବୀ ଜଳ ଓ ଖାଦ୍ୟ ଆହରଣ ସମ୍ପୂର୍ଣ୍ଣ ତ୍ୟାଗ କରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କଲେ। ଏହାଦ୍ୱାରା ଦେବୀଙ୍କ ଶରୀର କ୍ଷୀଣ ହୋଇଗଲା। ଦେବୀଙ୍କର ଏପରି ଅବସ୍ଥା ଦେଖି ତାଙ୍କ ପିତାମାତା ଓ ସମସ୍ତ ଦେବତା ବହୁତ ଦୁଃଖିତ ହେଲେ। ଶେଷରେ ଦେବୀଙ୍କର ଦୃଢ଼ ମନୋବଳର ଜୟ ହେଲା। ଦେବୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଲେ। ଏହାପରେ ଦେବୀ ପାର୍ବତୀ ନିଜ ଗୃହକୁ ଫେରିଲେ। ଖୁବ୍ ଆଡ଼ମ୍ବରର ସହିତ ବିବାହର ଆୟୋଜନ ଆରମ୍ଭ ହେଲା। ବିବାହ ଦିନ ପ୍ରଭୁ ମହାଦେବ ସମସ୍ତ ଦେବତା, ଗଣ, ପ୍ରେତ, ଭୂତ, କଙ୍କାଳ ଆଦିଙ୍କୁ ଧରି ବରଯାତ୍ରୀରେ ବାହାରିଲେ। ମାତା ପାର୍ବତୀଙ୍କ ଘରେ ବରଯାତ୍ରୀ ଯାଇ ପହଞ୍ଚିଲା। ଦେବୀ ପାର୍ବତୀଙ୍କର ମାତା ମହାରାଣୀ ମୈନାବତୀ ମହାଦେବଙ୍କର ବନ୍ଦାପନା କରିବା ପାଇଁ ଆସିଲେ। ସେ ଦେଖିଲେ ମହାଦେବ ନନ୍ଦୀଙ୍କ ଉପରେ ବିରାଜମାନ କରିଥିଲେ। ତାଙ୍କ ଶରୀରରେ ଭସ୍ମ ଲେପିତ ହୋଇଥିଲା। ତାଙ୍କ ସହିତ ଅତି ଭୟାନକ ବରଯାତ୍ରୀଗଣ ଥିଲେ। ମହାଦେବଙ୍କର ବରଯାତ୍ରୀର ଏପରି ଭୟାନକ ରୂପ ଦେଖି ଦେବୀ ମୈନାବତୀ ମୂର୍ଚ୍ଛିତ ହୋଇଗଲେ। ଯେତେବେଳେ ଦେବୀ ମୈନାବତୀ ସୁସ୍ଥ ହେଲେ, ସେ ଏପରି ପୁରୁଷଙ୍କ ହାତରେ ନିଜ ପୁତ୍ରୀକୁ ଦେବା ପାଇଁ ମନା କରିଦେଲେ। ଏପରି ପରିସ୍ଥିତିରେ ମାତା ପାର୍ବତୀ ଦେବୀ ଚନ୍ଦ୍ରଘଣ୍ଟାଙ୍କର ରୂପ ଧାରଣ କଲେ। ଦେବୀ ଚନ୍ଦ୍ରଘଣ୍ଟା ମହାଦେବଙ୍କ ନିକଟକୁ ଯାଇ ତାଙ୍କୁ ଏକ ସୁନ୍ଦର ରାଜକୁମାରର ରୂପ ଧାରଣ କରିବା ପାଇଁ ଅନୁରୋଧ କଲେ। ଦେବୀଙ୍କ କଥାରେ ମହାଦେବ ଏକ ଅତ୍ୟନ୍ତ ସୁନ୍ଦର ରାଜକୁମାରର ରୂପ ଧାରଣ କଲେ। ଏହାପରେ ଦେବୀ ପାର୍ବତୀ ଏବଂ ମହାଦେବଙ୍କର ବିବାହ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ସାଙ୍ଗମାନେ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀଟି ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।